ନମସ୍କାର, ଆପଣଙ୍କୁ ଦିବ୍ୟ ଉତ୍ସବ ଓଡ଼ିଶାର ପ୍ରଥମ ଭିଡ଼ିଓରେ ସ୍ୱାଗତ। ଆଜି ଆମେ ଆଲୋଚନା କରିବାକୁ ଯାଉଛୁ ଦୀପାବଳି ପର୍ବର ପ୍ରଥମ ଦିନ ଧନତେରସ ବା ଧନ ତ୍ରୟୋଦଶୀ ବିଷୟରେ, ଯେଉଁଠି ଧନ ଅର୍ଥ ଧନ ସମ୍ପତ୍ତି ଓ ତେରସ ଅର୍ଥ ଏକାଦଶୀ ପରେ ତ୍ରୟୋଦଶୀ ତିଥି। ଏହା ହେଉଛି ଦୀପାବଳି ଆରମ୍ଭ ହେବାର ପ୍ରଥମ ଦିନ, ଯେଉଁଥିରେ ଧନ, ସ୍ୱାସ୍ଥ୍ୟ ଓ ସମୃଦ୍ଧି ପାଇଁ ପୂଜା କରାଯାଏ। ସମୁଦ୍ର ମନ୍ଥନ ସମୟରେ ଧନ୍ୱନ୍ତରୀ ଦେବ ଅମୃତ ଘଟ ସହ ଉଦ୍ଭବ ଘଟାଇଥିଲେ। ସେ ହେଲେ ଆୟୁର୍ବେଦ ଓ ସ୍ୱାସ୍ଥ୍ୟର ଦେବତା। ତେଣୁ ଏହି ଦିନ ରୂପାରେ ଶୁଭ ଏବଂ ଆୟୁଷଦାୟକ ଦିନ ଭାବେ ପାଳନ କରାଯାଏ। ଏହି ଦିନ ଲୋକ ନୂଆ ପିତ୍ତଳ କିମ୍ବା ଲୋହାର ବାତି, ବର୍ତ୍ତନ, ସୁନା କିମ୍ବା ହସ୍ତଶିଳ୍ପୀ ଜିନିଷ କିଣନ୍ତି। ଏହା ଧନ ଓ ଶୁଭତାର ପ୍ରତୀକ। ଘରକୁ ସଫା କରି ଦ୍ୱାରମୁହଁ ଓ ତୁଳସୀ ଚଉରା ଉପରେ ଝୋଟି ଦିଆଯାଏ। ସନ୍ଧ୍ୟାବେଳେ ଲକ୍ଷ୍ମୀ ଓ କୁବେର ଭଗବାନଙ୍କୁ ପୂଜା କରାଯାଏ। ସେହିଦିନ ଘର ସଫା କରି ଲକ୍ଷ୍ମୀ ଠାକୁରାଣୀଙ୍କ ପାଇଁ ଥାନ ତିଆରି କରାଯାଏ। ଲକ୍ଷ୍ମୀ ଓ କୁବେର ଓ ଗଣେଶ ଭଗବାନଙ୍କ ଫଟୋ ବା ମୂର୍ତ୍ତି ରଖାଯାଏ। ଚନ୍ଦନ, ମାଳା, ମିଠା ଓ ନାନାଦି ନୈବେଦ୍ୟ ପ୍ରସ୍ତୁତ କରାଯାଏ। ଧୂପ, ଦୀପ ଦେଇ ଆରତି କରାଯାଏ। ଶେଷରେ ମନ୍ତ୍ର ପାଠ କରାଯାଏ। ମନ୍ତ୍ରଟି ହେଉଛି ଓମ୍ ଶ୍ରୀମ୍ ମହାଲକ୍ଷ୍ମୀ ନମଃ। ଏହି ମନ୍ତ୍ରକୁ ଯଦି ଆପଣ 108 ଥର ଜପ କରନ୍ତି, ତାହେଲେ ବହୁତ ହି ଶୁଭ ଫଳ ପ୍ରଦାନ କରିଥାଏ। ଏହା ଅନ୍ଧକାରକୁ ଦୂର କରି ଧନ ଆଣେ ବୋଲି ବିଶ୍ୱାସ। ଧନତେରସ ମାନେ କେବଳ ଧନ ଅର୍ଜନ ନୁହେଁ, ବରଂ ଆମ ସ୍ୱାସ୍ଥ୍ୟ, ଶୁଦ୍ଧ ମନ ଓ ଶୁଭ ଚିନ୍ତାରେ ଆମ ଜୀବନ ଗଠନ କରିବାର ଅବସର। ଆସନ୍ତୁ, ଏହି ଶୁଭ ଦିନରେ ଆମେ ମା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରିବା, ସେ ଆମ ଘରକୁ ଧନ, ଧାନ୍ୟ ଓ ସମୃଦ୍ଧିରେ ପୂର୍ଣ୍ଣ କରନ୍ତୁ। ଆସନ୍ତା ଧନତେରସ ଆପଣ ଓ ଆପଣଙ୍କ ପରିବାର ପାଇଁ ଧନ, ସମୃଦ୍ଧି, ଶାନ୍ତି ଆଣୁ। ଏଭଳି ଆଉ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଜୟ ମା ଲକ୍ଷ୍ମୀ।